ଗାଁକୁ ନାହିଁ ରାସ୍ତା, ଜରୁରୀ ସମୟରେ ଆସିପାରୁନାହିଁ ଆମ୍ବୁଲାନ୍ସ କିମ୍ବା ଦମକଳ, ସ୍କୁଲ ଯାଇପାରୁନାହାନ୍ତି ପିଲା, ଘରେ ପଶୁଛି ଡ୍ରେନ୍ ପାଣି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ବିଭିନ୍ନ ରୋଗର ଶିକାର ହୋଇ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଏପରି ସମସ୍ୟା ସାମ୍ନା କରୁଛନ୍ତି ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତର ପାରି ବାସୁଦେଇପୁର ଗ୍ରାମବାସୀ। ପ୍ରତିବାଦରେ ରାସ୍ତାରେ ତଳି ରହିଛନ୍ତି ଗାଁ ଲୋକେ। ନଈର ଜରି ପାଣି ନିଷ୍କାସନ ହୋଇପାରୁନଥିବାରୁ ଘରେ ପଶୁଛି ଡ୍ରେନ୍ ପାଣି, ଫଳରେ ଗାଁର 50ରୁ ଅଧିକ ପରିବାରର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ରାସ୍ତା ବାରମ୍ବାର କହି ଲେଖି ସେ ସେଇଠି ରଖିଦେଉଛନ୍ତି, କିଛି ହେଉନାହାନ୍ତି। ଲୋକମାନେ ବହୁତ ମାନେ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି, ଯେହେତୁ ରାସ୍ତା କରେ ଡ୍ରେନ୍ ଅଛି, ପାଣି ନିଷ୍କାସନ ହୋଇପାରୁନି, ମଶା ଡେଙ୍ଗୁ ମାନେ ବିଭିନ୍ନ ପ୍ରକାର ମଶା କାମୁଡ଼ା କାମୁଡ଼ି କରି ରୋଗ, ତାପରେ ଗାଡ଼ି ଆସିପାରୁନାହିଁ, ଆମ୍ବୁଲାନ୍ସ ଆସିବାର କୌଣସି ସୁବିଧା ବି ନାହିଁ ଆଜ୍ଞା। ତଳି ରହିବା ଏମିତି ବି କାଦୁଅ ଯେ ଏତେ ମାତ୍ରାରେ ଧାନ ରହିଲେ ବି ଧାନ ହୋଇଯିବ, ଖାସ କରି ବର୍ଷା ଦିନ ଯାହା ଆସ କରି ହେଉନାହିଁ। ଗାଡ଼ି ତ ଚକଥା ଦୂରେ ଥାଉ, ଇଏ ଶୁଖିଲା ପାଗରେ ଟିକେ ଗାଡ଼ି ଗଲଉଛନ୍ତି। ଆମର ଏଠି 60 ପରିବାର, ପ୍ରାୟ 80 ଲୋକ ମିନିମମ୍ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ଛୋଟ ପିଲାମାନେ ବି ସ୍କୁଲକୁ ବି ଆଉ ଯାଉନାହାନ୍ତି, ସ୍କୁଲକୁ ବୁଲି ଯାଉଛନ୍ତି। ଆପଣ ଜିତିଗାର ସହ ଆମର ଯେଉଁ ଗୋ ବ୍ରାଞ୍ଚ କେନାଲ ଯେଉଁ ପିଚ୍ ରୋଡ଼ ହେଇଛି ସେଠି ଯାଇ ପାରିବା ଦେଉ, ସବୁ ଶେଷ ମୁଣ୍ଡରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ କି ପାରି ହେଇକି ପୁଣି ସ୍କୁଲକୁ ଆସୁଛନ୍ତି। ସେଠି ବର୍ତ୍ତମାନ ମୋତେ ଆଣ୍ଠୁ ଟେକିକି ଆସିବାକୁ ପଡ଼ିଲା ବନ୍ଧ ଉପରକୁ, କାରଣ ହେଠି ଆଣ୍ଠୁ ଉପରେ ପାଣି ଆଉ ଲାଇଟ୍ ସମୟ ତ ଜାଣିକି ତ ଆଜ୍ଞା କିଛି ନାହିଁ, ମାନେ ଲାଇଟ୍ ନାହିଁ, ଆମେ ଟର୍ଚ୍ଚ ଲାଇଟ୍ ଖଣ୍ଡେ ଖଣ୍ଡେ ବ୍ୟବହାର କରିକି ଯାହା ଯିବା ଆସିବା କରୁଛୁ। ଏଇ ଲୋକମାନେ କେମିତି ଯିବା ଆସିବା କରିବେ, ସେଇଥିପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବି ଆର କିଛି ସମାଧାନ ହୋଇପାରୁନି। ମୁଁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆମ ଅଞ୍ଚଳରେ ଏଇ ରାସ୍ତା ତଥା ଏଇ ଯେଉଁ କେନାଲ ସାଇଡ଼୍ରେ ଯେଉଁ ଡ୍ରେନେଜ୍ ଅଛି, ତା ଡ୍ରେନେଜ୍ଟାକୁ ସଫା ହେବା ଦରକାର ଆଉ ପକ୍କା ହେବା ଦରକାର, ଯାହାଦ୍ୱାରା କି ଏ ଅଞ୍ଚଳ ଯେଉଁ ପାଣିର ସମସ୍ୟା ବିଶେଷ କରି ଦେଖିବେ, ପାଣି ପୁରା ବୁଡ଼ିକି ଅଛି ଘର ଗୁଡ଼ାକ। ଦେଶ ସ୍ୱାଧୀନତାକୁ 77 ବର୍ଷ ପୂରିଛି, କିନ୍ତୁ ଏ ଯାଏ ପାରି ବାସୁଦେଇପୁର ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ପୂର୍ବ ବିଜେଡ଼ି ସରକାର ବାରମ୍ବାର ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ଲୋକେ କହିଛନ୍ତି। ଡ୍ରେନ୍ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ପୂର୍ବରୁ ବହୁବାର ସ୍ଥାନୀୟ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଅପରିଷ୍କାର ପାଣି ସେବନ ଯୋଗୁଁ ଲୋକେ ଡେଙ୍ଗୁ ସହ ଜ୍ୱର, ଥଣ୍ଡା, ଝାଡ଼ା ରୋଗରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କି ମୁଁ ଅନୁରୋଧ କରୁଛି, ଆମର ଯେଉଁ ବିଜେପି ସରକାର ଏବେ ଆସିଲା, ଆମର ସରକାର କେମିତି ଏସବୁ ଗ୍ରାମର ହଉ ବା ଯେଉଁ ମାନେ ପଞ୍ଚାୟତର ହଉ, ଯେଉଁ ସବୁ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଆପଣ ତୁରନ୍ତ ତାର ସମାଧାନ କରନ୍ତୁ। ଆଉ ବିଶେଷ କରି ମୁଁ କହୁଛି ଏଇ ପ୍ରତାପରୁଦ୍ରପୁର ପଞ୍ଚାୟତର ପାରିବାସଦେବପୁର ଗ୍ରାମର ଯେଉଁ ରାସ୍ତାର ଅବ୍ୟବସ୍ଥା ହେଇଛି, ଦୁଇପଟେ ଗୋଟେ ପଟେ କେନାଲ ଆଉ ଗୋଟେ ପଟେ ଡ୍ରେନେଜ୍ର ସିଷ୍ଟମ୍ର ଅଭାବ, ପିଲାମାନେ ଏଠି ଯାତାୟତ କରିବାକୁ ଅସୁବିଧା ହେଉଛନ୍ତି, ସ୍କୁଲକୁ ଯିବାକୁ ହଇରାଣ ହେଉଛନ୍ତି। ଆମର ଯେଉଁ ପ୍ରତାପରୁଦ୍ରପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଧୀନ ଯେଉଁ ପାରିବାସୁଦେଇପୁର 1 ୱାର୍ଡ଼ରେ ଯେଉଁ ରାସ୍ତାର ସମସ୍ୟା ରହିଛି, ଏହି ସମସ୍ୟା ନେଇ ବାରମ୍ବାର SDO ହୁଅନ୍ତୁ, ଇରିଗେସନ୍ର, JE, BDO, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଆମେ ଲିଖିତ ଅଭିଯୋଗ କରିଥିଲୁ। ତେଣୁ ଏ ନେଇ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହୋଇଯିବ, ଏହି ରାସ୍ତାର ସମସ୍ୟା ସମାଧାନ ହୋଇପାରୁନି। ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ମାଝୀଙ୍କୁ ଗ୍ରାମବାସୀଙ୍କ ତରଫରୁ ଏବଂ ପଞ୍ଚାୟତ ତରଫରୁ ନିବେଦନ କରୁଛୁ। କେନାଲ ପାଣି ନିଷ୍କାସନ ସହିତ ରାସ୍ତା ସମସ୍ୟାର ସମାଧାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଗାଁର ରାସ୍ତା ଅତି ଦୟନୀୟ ଚିତ୍ର ଏବଂ ଯିବା ଆସିବା କାଦୁଅ ପଙ୍କ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି, ଆମ୍ବୁଲାନ୍ସଠୁ ଆରମ୍ଭ କରି ଛୋଟ ପିଲାମାନେ ରୋଗୀମାନେ ଯିବା ଆସିବା କରିପାରୁନାହାନ୍ତି, ଯାହା ଲୋକଙ୍କ ଅଭିଯୋଗ ଥିଲା। ଏବଂ ତଳି ରହି ମଧ୍ୟ ସିଧାସଳଖ ପ୍ରତିବାଦ କରିଛନ୍ତି, ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଯେ ରାସ୍ତା ଆମକୁ କରାଇ ଦିଆଯାଉ, ଆମର ଏଠି ଲାଇଟ୍ର ବ୍ୟବସ୍ଥା ନାହିଁ, ଲାଇଟ୍ କରାଯାଉ, ଏବଂ ଉଭୟପଟେ ଗୋଟେ କେନାଲ ଏବଂ ଅନ୍ୟପଟେ ନୟନଜୋରି ରହିଛି, ଯାହାଫଳରେ ପାଣି ବ୍ଲକେଜ୍ ରହୁଛି, ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁକରି ଏ ସମସ୍ୟା ନିଶ୍ଚିତ ଗୁରୁତର ସମସ୍ୟା, ତୁରନ୍ତ ପ୍ରଶାସନ ନିକଟରେ ଦାବି ହୋଇଛି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।